ସ୍ୱାମୀର ମଦ ନିଶା ଥରକରେ ଉତରିଗଲା। ଦେଖନ୍ତୁ ଖାଲି ଭିଡ଼ିଓରେ ଏ ଝିଅଟା ବସିକି ଛାତ ଉପରେ ପାଠ ପଢ଼ୁଛି। ସେଇ ସମୟ ଦେଖନ୍ତୁ 2 ଜଣ ପିଲା ଆଉ ଜଣେ ମିଡ଼ିଲ୍ ଏଜ୍ ଲୋକ ଆସିକି ଛାତ ଉପରେ ମଦ ଆଉ ଚାଖଣା ଆଣି ଦେଇଛନ୍ତି। ଏବେ ଗୋଟେ ମସ୍ତି ହେବ, ମଦ ପିଆ ହେବ, ଚାଖଣା ଖିଆ ହେବ। ୱାଓ! ସେ ଝିଅଟା ଯିଏ ପଢ଼ୁଥିଲା ସେ ଯେତେବେଳେ ଦେଖିଲା କହିଲା ତମମାନେ କାହିଁକି ଏଇଠି ବସିକି ମଦ ପିଇକି କାହିଁକି ଏଇଠି ହୋ ହଲ୍ଲା କରୁଛ, ତମେ ଯାଅ ଏଇଠାରୁ। ଦେଖନ୍ତୁ ଏମାନେ କେମିତି ଅଭଦ୍ର ବ୍ୟବହାର କରିବେ। ସେ ପୁଅଟା ଆସିକି ଦେଖନ୍ତୁ କହୁଛି ଚାଖଣା ଖା, ଚାଖଣା ଖା। ଏ ଝିଅଟା ତ ସେ ମିଡ଼ିଲ୍ ଏଜ୍ ଲୋକଙ୍କୁ ଜାଣିଛି, ତାଙ୍କ ସ୍ତ୍ରୀକୁ ଯାଇ ଡାକିଦେଲା, ଆସ ଦେଖିବ ତମ ସ୍ୱାମୀ କ'ଣ କରୁଛନ୍ତି। ଯେତେବେଳେ ସ୍ତ୍ରୀ ଆସିକି ପହଞ୍ଚିଗଲେ ସ୍ୱାମୀର ଅବସ୍ଥା ଖରାପ। ଏବେ ସବୁ ଯାକ କାହିଁ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ, ଚାଲିବେ।